नमस्कार। पृथ्वी रे अनेक धर्म अछि। एठी धर्म अर्थ संप्रदाय को बुझिबा। मुस्लिम गोटे संप्रदाय, ख्रिस्टियन गोटे संप्रदाय, सिख गोटे संप्रदाय, एମିତି बहुत प्रकार संप्रदाय। भगवत उपलब्धि निमंते जे जे मार्ग को अपनाई पारला सेटा से मानव ପାଇଁ धर्म होइला। ए मार्ग रे बहु लोक संश्लिष्ट होई गले, ताहा होई गला गोटे संप्रदाय। ଆମ ଭାଗବତରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଯେବେ ତୁ ଏକା ଭାବେ ଭାବୁ ଏ ଘୋର ସଂସାର ତରିବୁ। ଆଚ୍ଛା, ଏଠି ସଂସାର ତରିଯିବାର ଅର୍ଥ କଣ? ସଂସାର ତରିଯିବା ମାନେ କଣ ମରିଯିବା? ଯଦି ଜଣେ କେହି ମରିଯାଏ ତେବେ ଆମେ କଣ କରୁ? ସେ ତରିଗଲା। କିନ୍ତୁ ନ ମରି ମଧ୍ୟ ସଂସାର ତରିହେବା ସମ୍ଭବ। ଯଦି ଜୀବକର୍ତ୍ତା ଭାବ ଛାଡ଼ି ମୁକ୍ତ ଭାବ ରଖେ, ଜୀବ ଭାବ ଛାଡ଼ି ପରମରେ ବିଚରଣ କରେ, ତେବେ ଯିଏ ଥାଉ ଥାଉ ସେ ସଂସାର କରିବେ। ସେଥିପାଇଁ ଏକ ଭାବରେ ଚଳିବାକୁ ହେବ। ତେବେ ଏକ ଭାବକୁ ଅନେକ ଲୋକ ଛିଗୁଲେଇ କୁହନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଜଣେ ଉପାସ୍ୟ, ଯେପରିକି ଯୀଶୁ, ମୁସଲମାନ ମାନଙ୍କର ଆଲ୍ଲାହ, ବୌଦ୍ଧ ମାନଙ୍କର ବୁଦ୍ଧ, ଜୈନ ମାନଙ୍କର ମହାବୀର, ଶିଖ ମାନଙ୍କର ନାନକ। ସବୁ ସମ୍ପ୍ରଦାୟ ପାଇଁ ଜଣେ ଲେଖା ଇଷ୍ଟଦେବତା ଥିବାବେଳେ ହିନ୍ଦୁ ଧର୍ମରେ କିନ୍ତୁ 33 କୋଟି ଦେବତା କଣ ପାଇଁ? ଏଣେ କହୁଥିବେ ମୁଁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ସେଟା ହନୁମାନଙ୍କୁ ଧରିଥିବେ। ଶାଳଙ୍କ ପାଖରେ ନଡ଼ିଆ ପିଟୁଥିବେ, ଗୋଜବାଣୀଙ୍କ ପାଖକୁ ଯାଉଥିବେ, ବୁଧେ ଓଷା କରୁଥିବେ, ଗ୍ରହ ଶାନ୍ତି ପାଇଁ ଶନି ମେଳା, ତ୍ରିନାଥ ମେଳା, ଆଖଣ୍ଡଳୀ ପୂଜା କରୁଥିବେ। ମାନସିକ ରଖି ମହାଦେବଙ୍କ ମନ୍ଦିରରେ ଗୁଆ ବସାଉଥିବେ, ରାଧା କୃଷ୍ଣ ରାମ ଆଦିଙ୍କ ନାଁ ମଧ୍ୟ କରୁଥିବେ। ଏଥିରେ ମନ ସନ୍ତୁଷ୍ଟ ନହେଲେ ଓ କାଳିସୀ ଫାଳିସୀ ବାବା ମାତାଙ୍କ ଚରଣରେ ମୁଣ୍ଡ ପିଟିବେ। ଏତେ କସରତ କରି ଯଦି କିଛି ଫଳ ନ ମିଳିଲା, ତେବେ ଖୋଜି ବୁଲିବେ ଭଲ ତାନ୍ତ୍ରିକ କୋଉଠି ଅଛନ୍ତି। ଏଭଳିଆ ଲୋକ କଣ ସଂସାର କେବେ କରିପାରିବେ? ନା, କେବେ ନୁହେଁ। ଯାହାକୁ ଧରୁଛ ଜଣକୁ ଧର। ଯଦି ଗୁରୁବାଦୀ ହେବା ତେବେ ଗୁରୁଙ୍କୁ ହିଁ ସବୁ କିଛି ମାନିକି ଚାଲିବା। ଯଦି ହନୁମାନ, ରାମ, କୃଷ୍ଣ, ଜଗନ୍ନାଥ, ତାହାର ଆଦି କାହାକୁ ବି ଜଣକୁ ଧରିବା, ତେବେ ମଲା ପର୍ଯ୍ୟନ୍ତ ମନ ଚୈତନ୍ୟ ସେଇଠି ରହିଥିବା, ତେବେ ଯାଇକି ଫଳ ପାଇବା। ନେତା ମାନେ ଦଳ ବଦଳିଲା ପରେ ଯଦି ଇଷ୍ଟ ଦେବତା ବଦଳାଇବା, ତେବେ ଭଲ ନୁହେଁ। ଆଉ ଏତେ ଦେବତା ଆସିଲେ କେଉଁଠୁ? ନା, ଏଟା ଭୁଲ କଥା। 33 କୋଟି ଦେବତା ନୁହନ୍ତି, 33 କୋଟି ଦେବତା। ବେଦ ଆଉ ଶାସ୍ତ୍ରରେ ଏ ସଂଖ୍ୟା ମଧ୍ୟ ବର୍ଣ୍ଣିତ। ପିଲାଦିନେ ଆମେ ଗୋଟେ ଭଲ ଗପ ପଢିଥିଲେ। ନିଜର 4 ପୁଅ ସବୁବେଳେ ଝଗଡ଼ା କରୁଥିଲେ। ଦିନେ ହେବାକୁ ଚାହିଁଲେ, ବାପା ସବୁ ପୁଅମାନଙ୍କ ପାଖକୁ ଡାକିଲେ। ବିଡ଼ାଏ କାଟି ଦେଲେ, ଭାଙ୍ଗିବା ପାଇଁ ଶତ ଚେଷ୍ଟା କରି ମଧ୍ୟ କେହି ଭାଙ୍ଗି ପାରିଲେ ନାହିଁ। ବାପା ଜଣକ ଏଣିକି କାଠି ବିଡ଼ାକୁ ଖୋଲି ଗୋଟି ଗୋଟି କରି ସମସ୍ତଙ୍କୁ ଦେଲେ। ଭାଙ୍ଗିବା ପାଇଁ ପୁଅମାନଙ୍କୁ କହିଲେ। ସମସ୍ତେ ସହଜରେ ଭାଙ୍ଗିଦେଲେ, କିନ୍ତୁ କାଠି ବିଡ଼ାକୁ ଭାଙ୍ଗି ପାରୁନଥିଲେ। ଆମ ଭିତରେ ଥିବା ବିଶ୍ୱାସ ହିଁ ହେଉଛି ଆମ ପାଇଁ କାଠି ବିଡ଼ା। ଏହାର ତାକତ ବହୁତ। ଜଣକୁ ଇଷ୍ଟ ମାନି ବିଶ୍ୱାସ ତକ ଲଗାଇଦେଲେ ହିଁ ସେ ଶୀଘ୍ର ଫଳ ମିଳିବ। ହଁ, ସେଇ ବିଶ୍ୱାସକୁ ବହୁ ଦେବାଦେବୀଙ୍କ ପାଖରେ ରଖିଲେ ବିଶ୍ୱାସ ବହୁତା ବିଭକ୍ତ ହୋଇଯିବ। ଭଗବତ ଶକ୍ତି ଲାଭ ନିମନ୍ତେ ଏହି ବିଖଣ୍ଡିତ ବିଶ୍ୱାସ ଦୁର୍ବଳ ହୋଇଯିବ। ତେଣୁ ବିଶ୍ୱାସ ରଖି କେବଳ ଜଣଙ୍କ ପାଖରେ ହିଁ, ସେ ଗୁରୁ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ରାମ, କୃଷ୍ଣ, ଗୋପାଳ, ବୁଦ୍ଧିମା, ସାରଳା, ଯିଏ ବି କେହି ହୁଅନ୍ତୁ ନା, ହଁ, ମଲା ପର୍ଯ୍ୟନ୍ତ ସେ ଗୋଟିଏ ଦେବତା। ହନୁମାନଙ୍କ ଜୀବନରୁ ଆମମାନଙ୍କୁ କଣ ଶିକ୍ଷା ମିଳେ? ଗୋଟିଏ ଇଷ୍ଟ, ରାମ ମାନେ ରାମ। ଏପରିକି ସେ କୃଷ୍ଣକୁ ମଧ୍ୟ ମୁଣ୍ଡିଆ ମାରିନଥିଲେ। ଯେତେବେଳେ କୃଷ୍ଣ ରାମ ରୂପରେ ଦର୍ଶନ ଦେଲେ, ସେତେବେଳେ ହନୁମାନ ପ୍ରଣାମ କଲେ। ସେ ଏତେ ବଡ଼ ଜ୍ଞାନୀ, ଜ୍ଞାନୀ ନାମ ଅଗ୍ରଗଣ୍ୟ। ତାକୁ କଣ ଜଣା ନାହିଁ ଯେ ରାମ ଯିଏ କୃଷ୍ଣ ସିଏ ବୋଲି? କିନ୍ତୁ ନା, ଜୀବନରେ କେବଳ ଜଣେ ହିଁ ଇଷ୍ଟ ହେବା ଦରକାର। ଏକକୁ ଧରି ବାଟ ଚାଲିବ, ଅନେକ ବି ଏକ ଭାବରେ ଆମ୍ବାନୀ ପଦାର୍ଥ ଭାବିଥାଏ। ଏହି ଶିକ୍ଷାଟିକୁ ଏବେଠୁ ଜୀବନରେ ପ୍ରୟୋଗ କରିବ, ତେବେ ଯାଇ ମହା ଆନନ୍ଦ ମିଳିବ।